ଲଗାଣ ବର୍ଷା ହେବା ଫଳରେ ହାଲ ବେହାଲ ହୋଇ ପଡ଼ିଛି ରାଜକନିକା ଅଞ୍ଚଳ। ଅଦିନିଆ ବର୍ଷା ହେବା ଫଳରେ ଚାଷ ଧାନ ଚାଷ ରହିଛି, ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆପଣ ଦେଖିପାରିଥିବେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବରେ ଧାନ ଗୁଡ଼ିକ ପାଣିରେ ବୁଡ଼ି ରହିଛି, ଆଣ୍ଠୁଏ ଲେଖା ପାଣିରେ ବୁଡ଼ି ରହିଛି। ଆଉ ଦିନ କେଇଟା ପରେ ଚାଷୀ ତା'ର ଅମଳ କରିଥାନ୍ତା ସୁନାର ଫସଲ, କିନ୍ତୁ ଗୈବ ସାଜୁଛି ଆଉ ବର୍ଷା ହେବା ଯୋଗୁଁ ପାଣିରେ ବୁଡ଼ି ରହିଛି। ପାଣିରେ ବୁଡ଼ି ରହିବା ପରେ ଗଛା ହୋଇଗଲାଣି ଧାନ। ଆମ ସହିତ କିଛି ଚାଷୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ଏକର ଚାଷ ପୁରା ସିରିୟସ୍ ଅବସ୍ଥା ଦେଖୁଥିବେ କ'ଣ ହେଉଛି ଅବସ୍ଥା ଅଛି, ଆଉ ପିଲା ଛୁଆ ଚଳିବେ କ'ଣ ହେଲା ଏଇ ହେଲା କଥା। କରଜ କରିଥିଲି ସମସ୍ତ ଲୋନ୍ ଲୋନ୍ କେଉଁଠୁ କେଉଁଠୁ ଆଣିବେ? ସୋସାଇଟିରୁ ଆଣିଛୁ, ସୋସାଇଟିରୁ ଆଣିଛୁ। ବ୍ୟାଙ୍କ ଲୋନ୍ ତ ଦେଇନାହାନ୍ତି ଆଉ ବର୍ତ୍ତମାନ ପାଇଁ କ'ଣ କେମିତି ଆପଣ ତ ଚାଷ କରିକି ବର୍ଷକର ସାରା ପରିବାର ଚଳିଥାନ୍ତେ, ପ୍ରତିପୋଷଣ କରିଥାନ୍ତେ, ଚାଷ ଉଜୁଡ଼ି ଯାଇଛି, କ'ଣ କେମିତି ଆପଣ କ'ଣ କରିବି ମୁଁ ସେଇଟା ମୁଁ କିଛି ଭାବିପାରୁନି ନା, ମୁଁ ଜାଣିପାରୁନି। କିଛି ଆମ ଘରେ ତ ରୋଷେଇ ବାସ ନାହିଁ ନା, ଆଜି ତିନି ଚାରି ଦିନ ହେଲା ପୁରା ଭାସି ପୁରା। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହେଲା ହେଲା। ତ ନିଶ୍ଚୟ ଶୁଣୁଥିବେ କହିବାର କଥା ହେଉଛି କି ବର୍ଷକର ସାରା ଚାଷ କରିକି ପରିବାର ନିର୍ଭର କରିଥାନ୍ତି, ଧାନ ହେଇଥିଲେ, କିନ୍ତୁ ଆମ ସହିତ ଆଉ କିଛି ଚାଷୀ ଅଛନ୍ତି ଆମ ତାଙ୍କର ପ୍ରତିକ୍ରିୟା କ'ଣ କହିବେ? ଆଜ୍ଞା, କେତେ ଏକର ଚାଷ କରିଥିଲେ? ଆଜ୍ଞା, ମୁଁ 20 ଏକର ବିଲ ଚାଷ କରିଛି। ମୋର ସୁନାର ଫସଲ ଆଜି ଉଜୁଡ଼ି ଯାଉଛି, ମୋର ସବୁ ବିଲ କିଛି ବିଲ କଟା ହେଇଯାଇଥିଲା, ଧାନ ବର୍ତ୍ତମାନ ଗଜା ହେଇଗଲାଣି। ମୁଁ ବର୍ତ୍ତମାନ ବିଭିନ୍ନ ସମିତିରୁ ଆଉ କୋଅପରେଟିଭ ବ୍ୟାଙ୍କରୁ କିଛି ଲୋନ୍ ଆଣିକି ଚାଷ କରିଥିଲି। ମୋର ପରିବାର ପୁରା ଏଇ ଚାଷ ଉପରେ ନିର୍ଭର କରନ୍ତି। ଆମ ଅଞ୍ଚଳରେ ବି ବହୁତ ଲୋକ ଚାଷ କରିଛନ୍ତି, 100 ଏକର ଜମି ଆମ ତ୍ରୈଲପୁର ପଞ୍ଚାୟତରେ ଆମ ଇଏ ଯେଉଁ ମହାରେଡ଼ିଆ ମୌଜାରେ ଆଗ ଧାନ ଫସଲ ପାଚିଥିଲା, ଲୋକମାନେ ବହୁତ କାଟିଥିଲେ, ମୁଁ ବି କିଛି ବିଲ କାଟିଛି। ବର୍ତ୍ତମାନ ଲମ୍ବା ଲମ୍ବା ଗଜା ହୋଇଗଲାଣି, ଗଜା ଫଳରେ ପାଣି ବିଲର ପାଣି ଜମି ରହିଛି, ବର୍ଷାର ଲଗାଣ ବର୍ଷା ଲାଗି ରହିଛି। ଆମେ ବର୍ତ୍ତମାନ ଚାଷୀମାନେ ଆସିକି ବିଲରେ ଆମେ ବର୍ତ୍ତମାନ ଆପଣଙ୍କୁ ଜଣାଉଛୁ କ'ଣ କେମିତି ପରିବାର ଚଳିବ ବୋଲି। ଆପଣ ପରିବାର କ'ଣ କେମିତି ଚଳିବ ଆମେ ଚାଷ ଉପରେ ନିର୍ଭର କରୁଛୁ। ଆମର ପିଲାଛୁଆ ଘରେ ଅଛନ୍ତି, ବଢ଼ିଲା ଝିଅ ବି ଅଛି, ବଢ଼ିଲା ପୁଅ ବି ଅଛି, ପାଠ ପଢ଼ୁଛନ୍ତି, ବହୁତ ଧାର କରଜରେ ଆମେ ଚାଷ କରିକି କ'ଣ କେମିତି ସୁଝିବ ବୋଲି ଭାବୁଛନ୍ତି? କ'ଣ କେମିତି ସୁଝିବୁ ଆମେ ସୁଝିଲା ଭଳିଆ ଅବସ୍ଥାରେ ନାହୁଁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, କିଛି ଆମକୁ ଆସିକି ସ୍ପଟ୍ ଇନକ୍ୱାରି କରିକି ଆମ ବିଲ ଦେଖିବେ, ସର୍ଜମନ କରିକି ଆମକୁ କିଛି ସାହାଯ୍ୟ କଲେ ଆମେ ଶହ ଶହ ଚାଷୀ ଆମେ ଉପକୃତ ହୋଇପାରିବୁ। ନହେଲେ ଆମ ପିଲାଛୁଆ ଭାସିଯିବେ, ଆମ ଧାନ ବର୍ତ୍ତମାନ ଆଉ ଅମଳ ହେବା ଅବସ୍ଥାର ନାହିଁ। ତ ନିଶ୍ଚୟ ଶୁଣୁଥିଲେ କି ଆଉ ଦିନ କେଇଟା ପରେ ଚାଷୀ ତା'ର ସୁନାର ଫସଲ ଅମଳ କରିଥାନ୍ତା। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ? ଆଜ୍ଞା, କ'ଣ ଚାଷ ଅବସ୍ଥା ଅଛି? ମୁଁ ଆଜ୍ଞା 10 ଏକର ବିଲ ଚାଷ କରିଥିଲି, କିନ୍ତୁ ସୋସାଇଟିରୁ ଆଉ ସମିତିରୁ କିଛି ଲୋନ୍ କରିକି ଚାଷ କରିଥିଲି। ବର୍ତ୍ତମାନ ମୋର 10 ଜଣ ପରିବାର ଆଉ ପିଲା ବି ପାଠ ପଢ଼ୁଛନ୍ତି, ଆଉ କିଛି ଝିଅ ବି ମୋର ବିବାହକୁ ଆସି ହେଇଗଲେ ମୁଁ ବର୍ତ୍ତମାନ କରଜଟା ଆମ କେବଳ ଏଇ ଚାଷ ଉପରେ ଆମେ ନିର୍ଭର କରୁ। ସେ ବର୍ତ୍ତମାନ ଆଣ୍ଠେ ଆଣ୍ଠେ ପାଣିର ବର୍ତ୍ତମାନ ଘଟୁଛି, ଧାନ ବି ଗଜା ହେଲାଣି, ଆମେ କ'ଣ କେମିତି ପରିବାର ପୋଷଣ କରିବୁ ଆଉ କେମିତି କ'ଣ ଇଏ ଦୁନିଆରେ ଆମେ ରହିବୁ? କ'ଣ ସରକାର ପାଖରେ ଦାବି କରିବା ପାଇଁ ଚାହୁଁଛୁ? ଆମେ ସରକାରକୁ ଦାବି କରୁଛୁ, କିଛି ଆମକୁ ଯଦି ସାହାଯ୍ୟ ନ କରିବେ କି ଋଣ ଫୁଣ ଯାହା କରିଛୁ ଛାଡ଼ଛୁଡ଼ା ନ କରିବେ ଆମେ ତାହେଲେ ଆଉ ଚଳିପାରିବୁ ନା। କ'ଣ କରିବ ବୋଲି ଭାବୁଛନ୍ତି? ଶେଷବେଳକୁ ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ? ତ ନିଶ୍ଚୟ ଶୁଣୁଥିଲେ ମାନେ କହିବାର କଥା ହେଉଛି ସରକାର ଯେମାନଙ୍କୁ ସାହାଯ୍ୟ କରନ୍ତି, ସାହାଯ୍ୟ ନ କରନ୍ତି, ଆଗାମୀ ଦିନରେ ଆତ୍ମହତ୍ୟା କରିବ ବୋଲି ଚେତା ବନେଇଲେ। ଆମ ସହିତ ଆଉ କିଛି ଚାଷୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ଏହା କ'ଣ କହିବେ? କେତେ ଏକର ଚାଷ କରିଥିଲେ? ଜମି 20 ଏକର ଚାଷ କରିଥିଲି, ଲୋନ୍ ଆଣିଲି ଆଉ ସମିତିରୁ ଲୋନ୍ ଆଣିକି ଚାଷ କରିଥିଲି। କେତେ ଟଙ୍କା ଋଣ କରିଛନ୍ତି? ଋଣ ମୁଁ 100,000 ଋଣ କରିଥିଲି ଆଉ। କ'ଣ କେମିତି ସୁଝିବେ? ଏଇ ଚାଷରୁ ସୁଝିଥାନ୍ତି ଆଉ ଏ ଫସଲ ତ ଆମର ପୁରା ଆଣ୍ଠି ଆଣିଆ ପାଣି ଯେହେତୁ ପଡ଼ିଛି, ବର୍ଷା ହେଇକି ପୁରା ଧାନ ପାଣିରେ ଭାସୁଛି। ପରିବାର ଚାଷ ଉପରେ ନିର୍ଭର କରନ୍ତି? ମୋର ପରିବାର ଚାଷ ଏ ଯେଉଁ ଚାଷ ଉପରେ ନିର୍ଭର କରନ୍ତି ଆଉ ମୁଁ ସେଇଥିରୁ ପରିବାର ଚଳିବ ବୋଲି ଭାବୁଛନ୍ତି ଆପଣ? ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ଆମକୁ କରିବେ ଆମ ପରିବାର ପାଇଁ, କିଛି ଆମ ଯେଉଁ ଋଣ ଫୁଣ କରିଛି କିଛି ଛାଡ଼ ଫାଡ଼ କରିଛି ଯଦି ଆମକୁ ସାହାଯ୍ୟ କରିବା ତାହେଲେ ଆମେ ଚଳିବୁ, ନହେଲେ ଲାଷ୍ଟକୁ ବିଷ ବିଷ ଖାଇବୁ ଆଉ କ'ଣ କରିବୁ। ତ ନିଶ୍ଚୟ ଶୁଣୁଥିଲେ ଏମାନଙ୍କର ସେ କହିବାର କଥା ହେଉଛି ଦେଖିବା ଖାଲି ଏ ମହାଦେଡ଼ିଆ ଗ୍ରାମ ଆଖପାଖରେ ରହିଛି ଆଇତନ ରାଉତ ବତନୀ ଏଭଳି ଦେଖିବା ମେଘପୁର ଗ୍ରାମ ଅନେକ ଗ୍ରାମରେ ଏଇଭଳି ଭାବରେ ଚାଷୀମାନେ ହତାଶ ହୋଇ ପଡ଼ିଛନ୍ତି। ବିଲରେ ଆଣ୍ଠୁଏ ଲେଖା ପାଣି ରହିଛି, ଚାଷୀମାନେ ସୂଚାଇ ଦେଇଛନ୍ତି ଆଗାମୀ ଦିନରେ ସରକାର ସହାୟତା ନ ମିଳିବେ କିନ୍ତୁ ଋଣ ଛାଡ଼ ନ କରାଯାଏ ବିଷ ପିଇକି ଆତ୍ମହତ୍ୟା କରିବେ ବୋଲି ଚେତାଇ ଦେଇଛନ୍ତି ଚାଷୀ। ରାଜକନିକାର କମଲୋଚନଗିରି ଅର୍ଗସ୍ ନ୍ୟୁଜ୍।